ସବୁଥିରେ ଥାଏ କିନ୍ତୁ କିଛି ଜାଣେ ନା। ସବୁଥିରେ ସମ୍ପର୍କ ରଖେ କିନ୍ତୁ ସ୍ୱାର୍ଥ ଦେଇ ମଧ୍ୟ ସେ କହିପାରେ ନା ସେ କିଏ। ସେ ହେଉଛି ଆମର ଚଟୁ। କ'ଣ ନ ଘାଣ୍ଟେ ଚଟୁ। ଯେତେ ଖାଦ୍ୟ ଆମର ତିଆରି ହୁଏ ସବୁଥିରେ ଚଟୁର ଆବଶ୍ୟକ ହୁଏ। ଆଜିର ପିଲା ଚଟୁ କଥା କହିଲେ ସେ ବୁଝିବ ନାହିଁ, କାହିଁକିନା ସେ ଚଟୁ ଦେଖି ନାହିଁ। ସେକାଳରେ ଯେଉଁ ଚଟୁ ବ୍ୟବହାର ହେଉଥିଲା ବାଉଁଶ ପାତିଆରେ ଚଞ୍ଚା ହେଇ କିମ୍ବା କାଠରେ ଚଞ୍ଚା ହେଇ ମାଟି ହାଣ୍ଡିରେ ତରକାରୀ ହେଲେ ଚଟୁର ବ୍ୟବହାର ହେଉଥିଲା। ଏବେ ତ ଧାତୁ, କରେଇ ଧାତୁ, ଚଟୁ ବି ଧାତୁ, ସବୁ ଧାତବ କାରବାର। ଚଟୁ କଥା ଆଜିର ଦୁନିଆ ଜାଣିବ କ'ଣ? ଚଟୁ କହିଲେ ସେ ହୁଏତ ଅଭିଧାନ ବହି ଖୋଜିବ। କ'ଣ ଚଟୁ ମାନେ? ସେଇ ଚଟୁର କବିତାଟି ମୁଁ ପଢ଼ିବି, ଆପଣଙ୍କୁ କ'ଣ ଲାଗିବ ମୁଁ ପଢ଼ି ଶୁଣାଉଛି। ସବୁ ରାନ୍ଧଣାକୁ ଚଟୁ ତ ଘାଣ୍ଟେ, ଜଗିଥାଏ କଡ଼ା ନଜର ଦେଇ। ତେଲ ଫୁଟଣଠୁ ଓହ୍ଲା ହେବା ଯାଏ ଘଡ଼ିଏ ଛାଡ଼ିକି ଯାଏ ତ ନାହିଁ। ଦିଅ ଅମଣିଆ କି ରାଜମଣୋହି କି ଅବା ରୋଗୀର ପଥ୍ୟ କିଛି, ପ୍ରେତପିଣ୍ଡ ଅନ୍ନ ରାନ୍ଧି ଦେଇ ସେ କେତେବେଳେ କେଉଁ ପାକ କରିଛି। କେବେ ଅବା କେଉଁ ଦୋକାନରେ ଛାଣେ ଅମାଲୁ ଦମାଲୁ ପୁରୀ କାକରା। ଜଗିଥାଏ ତାକୁ ହାଡ଼େ ହାଡ଼େ କାଳେ ଗରାଖ ପାଟିକି ହେବ ନାକରା। ପାକ ସରି ଯାଇ ହାଣ୍ଡି ଓହ୍ଲେଇଲେ ତଥାପି କାମ ଆହୁରି ଥାଏ। ପଚାରିଲେ ତାକୁ ଲୁଣିଆ ଅରଣା କେମିତି କହିବ ସେ କ'ଣ ଖାଏ। ଚଟୁ ଘାଣ୍ଟୁଥାଏ କିନ୍ତୁ ସେ ଚାଖି କହିପାରିବ ନେଇ ପୋଡ଼ା କଞ୍ଚା ଲୁଣିଆ ଅରଣା କଥା। ଘାଣ୍ଟିବା ତାର କାମ। ସେ କର୍ମ କରି ଚାଲିଛି ନିରଳସ ଭାବରେ। ସ୍ୱାଦ କ'ଣ ସେ କାହିଁକି ବୁଝିବ? ସ୍ୱାଦ ଆପଣମାନେ ବୁଝି କୁହନ୍ତୁ। ଏ କବିତା ଆପଣଙ୍କ ମନକୁ ଗଲା କି ନାହିଁ? ଧୂପ ଧୂପ ଅନେକ ପ୍ରକାର ଧୂପ, ଶହ ଶହ ପ୍ରକାର ଧୂପ ଆପଣମାନେ ଜାଣିଛନ୍ତି। ଧୂପ ଜଳିଯାଏ, ସେ ଠାକୁର ଘରେ ଜଳେ, ସେ ମଶା ଗୋଡ଼େଇବାକୁ ଜଳେ, ଆଉ କେତେ କେତେ ଜାଗାରେ ସେ ଜଳେ। ଏଟା କହିବା ନିରର୍ଥକ, ଆପଣମାନେ ସବୁ ଜାଣିଛନ୍ତି। ଧୂପ ତାର ଜୀବନ କେବଳ ଜଳିବା ପାଇଁ। ସେ ଖାଲି ଜଳେ, ଆଉ ଜଳିଲେ ଆଲୋକ ଦିଏ ନା, ଧୂଆଁ। ତା ଧୂଆଁ କେବଳ ଦିଏ, ଆଉ ସୁଗନ୍ଧ ଦିଏ ଅଥବା ଦୁର୍ଗନ୍ଧ ଦିଏ, ଗନ୍ଧ ଦିଏ। ସେ କେବଳ ଗନ୍ଧ ଦିଏ, ସେ ଧୂପ। ସେଇ ଧୂପ କବିତା ମୁଁ ପଢ଼ୁଛି। ଜଳି ତ ପାରେ ନା ଖାଲି ତ ଧୂଆଁ, କାଠି ଅଗରେ ଗୋଟିଏ ନିଆଁ। ମହକାଇ ଦିଏ ସାରା ଘରକୁ, ବାସନା ଚହଟେ ମୋ ଉପରକୁ। ସେ ଗନ୍ଧ ପାଆନ୍ତି ଆଉ ସମସ୍ତେ, ଜଳି ଶେଷ ହୁଏ ମୁଁ ଆସ୍ତେ ଆସ୍ତେ। ପୂଜା ଉପଚାରେ ପ୍ରଥମ ହୋଇ ଦେବତା ଥାନରେ ଲୋଡ଼ା ହୁଅଇ, ଜଳି ଜଳି ନିଜେ ହୁଅଇ ଶେଷ। ସେଇଥିରେ ମୋର ସବୁ ସନ୍ତୋଷ। ଝୁଣା ହେଉ କି ସେ ଗୁଗୁଳ ହେଉ, ଜଳି ଶେଷ ହୋଇ ନ ରହେ ଆଉ। ଯେଣୁ ମୁଁ ଅଟେ ଦିଅଙ୍କ ଯୋଗ୍ୟ, ସେହି ମୋ ଆନନ୍ଦ, ସେହି ମୋ ଭାଗ୍ୟ।
ନିଜେ ଜଳିବାସ ଦିଏ ଆନକୁ, ସେତିକି ସନ୍ତୋଷ ଆଣି ମନକୁ, ସାର୍ଥକ ଜନ୍ମ ସେତିକି ପାଇଁ, ଜଳୁଥିବି ସଦା ଧୂପ ମୁଁ ହୋଇ, ଜଳୁଥିବି ସଦା ଧୂପ ମୁଁ ହୋଇ। ସେ ପରକୁ ବାସେ, ସେ ବାସନା କ'ଣ ସିଏ ନିଏ? ସେ ଜଳି ଜଳି ଶେଷ ହେଇଯାଏ, ଦୁଃଖ ପାଏ, ନିଶ୍ଚିହ୍ନ ହେଇଯାଏ, କିନ୍ତୁ ଅନ୍ୟମାନଙ୍କୁ ତା'ର ବାସନା ଦିଏ। ଠିକ୍ ଧୂପ, ଝୁଣାରେ ଧୂପ, ଗୁଗୁଳାରେ ଧୂପ, ଆଉ ଧୂପ କାଠିରେ ଧୂପ, ଯେତେ ପ୍ରକାର ଧୂପ ଆପଣ ଜାଣିଛନ୍ତି, ଏସବୁ ଧୂପ। ଏ ଧୂପ କବିତାଟି କ'ଣ ଲାଗିଲା ଆପଣ କହିବେ ମୋତେ, ଏଇ ୟୁଟ୍ୟୁବ୍ ମାଧ୍ୟମରେ କହିବେ।